ଗ୍ରାମାଞ୍ଚଳର ଗମନାଗମନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ସେତୁ ଯୋଜନା କାର୍ଯ୍ୟକାରୀ ହୋଇଥାଏ। ସେହିପରି ଭାବରେ ଗଞ୍ଜାମ ଜିଲ୍ଲା କବିଶ୍ୱଜନଗର ବ୍ଲକ ଅନ୍ତର୍ଗତ ବୋଲସର ଗ୍ରାମରୁ ବାମୁଣ ଛାଇକୁ ଯିବା ପାଇଁ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏକ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଦୀର୍ଘ 2-3 ବର୍ଷ ହେଲାଣି ଆରମ୍ଭ ହୋଇଛି। ହେଲେ ଏହା ଆରମ୍ଭ ହୋଇଛି ସତ, କିନ୍ତୁ ସମୟ ଧାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ, ଯାହାରି ଫଳରେ ଦୈନନ୍ଦିନ ଏବଂ ବର୍ଷା ଦିନେ ଲୋକଙ୍କର ଯାତାୟତ ଠପ୍ ରହୁଥିବା ବେଳେ ଏଠି ଲୋକ ନାନାଦି ପ୍ରକାର ହଇରାଣ ହରକତ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଚାଷୀକୂଳ ସଦାସର୍ବଦା ହତାଶ ହୋଇପଡ଼ୁଛନ୍ତି। ଏନେଇ ଆମ ପାଖରେ ବୋଲସର ଗ୍ରାମବାସୀ ମଧ୍ୟ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଅସୁବିଧା ଆଉ କାହିଁକି ବିଳମ୍ବ ହେଉଛି ଏହି ବିଜୁ ସେତୁ ନିର୍ମାଣ କାର୍ଯ୍ୟ। କ'ଣ କେତେ ଦିନ ହେଲା କାମ ଆରମ୍ଭ ହେଲାଣି, କାହିଁକି ସରିପାରୁନି? 3 ବର୍ଷ ହେଲା କାମ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ହଁ, କରିଦେବା କରିଦେବା ବୋଲି ଏତିକି ହେଳେ ହେଳି କାମ କରୁଛନ୍ତି। ଆପଣମାନଙ୍କୁ କ'ଣ ଅସୁବିଧା ହେଉଛି ଚାଷୀମାନଙ୍କର? ଆମର ଏ ବିଲ ହୁଡ଼ା, ଏ ଯେଉଁ ନଦୀ ହୁଡ଼ା ଭାଗିଯିବ ବୋଲି ଆମେ ଅସୁବିଧା ହେବନି। ବାଲି ଗୁଡ଼ା କାଢ଼ି ଦେଉଛନ୍ତି, ତରତୁଡ଼ା ସବୁ ରାମ୍ପିକି ମାଟି ନେଇକି କାମରେ ଲଗାଉଛନ୍ତି, ଆଉ ସେଥିଯୋଗୁଁ ଆମର ଅସୁବିଧା ହେଉଛି। ସରକାରଙ୍କୁ ଆପଣ ସୁବିଧା ପାଇଁ ସବୁ କରୁଛନ୍ତି ତାର ଆପଣ ଚାଷୀମାନଙ୍କର? ଚାଷୀମାନଙ୍କର ବୋଇଲେ ହୁଡ଼ାଟାକୁ ହାଣି ଦେବେ ବୋଲି ମଧ୍ୟ ଆମର ଅସୁବିଧା ହେବ କି? ହୁଡ଼ାଟାକୁ ଦେଖିବେ, ଚାଲ ଏ ହୁଡ଼ାଟାକୁ ଫଳରେ ଆଣିକି କାମ କରିଦେବେ। କ'ଣ କହିବେ, କେତେ କୋଟି ଟଙ୍କା ବିନିମୟରେ ଏଠି କାର୍ଯ୍ୟ ଚାଲିଛି, କାହିଁକି ଶେଷ ହୋଇପାରୁନି? ଆଉ ଆପଣ ଅଞ୍ଚଳ ବିଜୁ ସେତୁ ନିର୍ମାଣ କାର୍ଯ୍ୟ କରାହେଇଛି, ଆପଣଙ୍କର ବନ୍ୟା ପବନ ଅଞ୍ଚଳ କ'ଣ କହିବେ? ଏଠି 10 କୋଟି ଟଙ୍କାର ବିଜୁ ସେତୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲସରକୁ ବୋଲସର ଏବଂ ବ୍ରାହ୍ମଣ ଛାଇଙ୍କି ଯେଉଁ ବିଜୁ ସେତୁ ଯୋଜନା ଦେଇଛନ୍ତି, ତାର କାର୍ଯ୍ୟ ବିଗତ 5 ବର୍ଷ ହେଲା ଏହା ସମ୍ପୂର୍ଣ୍ଣ କରୁନାହିଁ, ଏବଂ ବାଲି ମଧ୍ୟ ଏଇ ବ୍ରିଜ୍ରେ ଲଗାଇବି କହି ବାଲି ଏଠୁ ଯେଉଁ ଭଳିଆ ଉଠାଉଛି, ଗାଁର ଜମିବାଡ଼ି ସବୁ ନଷ୍ଟ ହେଉଛି, ବାଲି ମାଡ଼ୁଛି, ତିତିଲି ବାତ୍ୟାରେ ପାଖାପାଖି 10 କୋଟି ଟଙ୍କା ସରକାର ଅନୁମୋଦନ କରିଥିଲେ ଏବଂ ଗାର୍ଡୱାଲ୍ ଦେଇଥିଲେ, ଏବଂ ଏଇ ଯେଉଁ ଭଳିଆ ବାଲି ଉଠାଉଛି, ଭବିଷ୍ୟତରେ ଆମ ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଏବଂ ବାଲିଚର ହେବ। ଏବେ ହଜାର ଭରଣ ଜମି ବାଲିଚର ହୋଇଅଛି। ଦେଖୁଥିଲେ ଯେଉଁଭଳି ଭାବରେ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କିମ୍ବା ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏଠାରେ ଇଏ ହେଉଛି ବନ୍ୟା ପ୍ରବଳ ଅଞ୍ଚଳ, ବିଲମାନଙ୍କରେ ବାଲି ମାଡ଼ି ଯାଇଥାଏ, ଯାହାରି ଫଳରେ ସେମାନେ ଚାଷ କାର୍ଯ୍ୟ ମଧ୍ୟ ବ୍ୟାହତ ହୋଇଥାଏ। ଏଭଳି କ୍ଷେତ୍ରରେ ଗୋଟିଏ ପଟେ ସେମାନଙ୍କର ସେତୁ କାର୍ଯ୍ୟ ବିଳମ୍ବ ହେଉଛି, ଅନ୍ୟପଟେ ଏଠୁ ଏହି ସେତୁ ନାମରେ ବାଲି ଚଳାଚଳ ହେଉଛି, ଏଭଳି ଅଭିଯୋଗ କରିଛନ୍ତି ବୋଲସର ଗ୍ରାମର ଗ୍ରାମବାସୀ। ତାହେଲେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହାରି ଉପରେ କେବେ ନଜର ପକାଉଛି ଆଉ କେବେ ଶେଷ ହେଉଛି ଏହି ବିଜୁ ସେତୁ। ଗଞ୍ଜାମ ଜିଲ୍ଲା ବୋଲସର ଗ୍ରାମରୁ ଗଣେଶ ଡାଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।